ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିନବ ଉପାୟରେ ଦେଶୀ ମଦ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଏହି ନେଇ ଆଜି ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ମୁତାବକ ଟିଟିଲାଗଡ଼ ପୋଲିସକୁ ବହୁ ଦିନରୁ ନିକଟସ୍ଥ ବୁଢ଼ୀପଦ ଜଙ୍ଗଲରେ କିଛି ଲୋକ ଦେଶୀ ମଦ ତିଆରି କରି ବିଭିନ୍ନ ସ୍ଥାନମାନଙ୍କରେ ବିକ୍ରି କରୁଥିବା ସୂଚନା ମିଳିଥିଲା। ଦୀର୍ଘଦିନ ହେଲା ଏହି ମଦ ମାଫିଆମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଥିଲା, ହେଲେ ସେମାନେ ପୋଲିସକୁ ଚକମା ଦେଇ କୌଶଳ କ୍ରମେ ମଦ ଚାଳାଣ କରୁଥିଲେ। ଗତକାଲି ଟିଟିଲାଗଡ଼ ଆଇଏସି ପ୍ରଭାତ ରଞ୍ଜନ ମହାନ୍ତି ଦୁଇଜଣ ହାବିଲଦାର ଏବଂ ଅନ୍ୟ କେତେଜଣ ପୋଲିସ କର୍ମୀଙ୍କୁ ନେଇ ଜଙ୍ଗଲ ଭିତରକୁ ଯାଇଥିଲେ। ସେଠାରେ ସେମାନେ ଜୁଆ ଖେଳିବାର ଅଭିନୟ କରିଥିଲେ। ଠିକ୍ ଏହି ସମୟରେ ମଦ ଚାଳାଣ କରୁଥିବା ବେଳେ ପୋଲିସ କର୍ମଚାରୀମାନଙ୍କୁ ମଦ ମାଫିଆମାନେ ଚିହ୍ନି ପାରିନଥିଲେ, କିନ୍ତୁ ପୋଲିସ ପୂର୍ବ ଯୋଜନା ମୁତାବକ ପ୍ରସ୍ତୁତ ରହି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଏହି ମାମଲାରେ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ଏନେଇ SDPO SN ଶତପଥୀ ସୂଚନା ପ୍ରଦାନ କରିଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ନେଇ ଲକଡାଉନ ଚାଲିଥିବା ବେଳେ ଦେଶୀୟ ବିଦେଶୀ ମଦ ଦୋକାନ ବନ୍ଦ ରହିଛି। ଏହାର ଫାଇଦା ଉଠାଇ ବିଭିନ୍ନ ସହର ଏବଂ ଗ୍ରାମାଞ୍ଚଳମାନଙ୍କରେ ମଦ ମାଫିଆ ସକ୍ରିୟ ରହି ଅବାଧରେ ମଦ ବିକ୍ରି କରୁଥିବା ଜଣାଯାଇଛି। ଏମାନଙ୍କ ଉପରେ ଜିଲ୍ଲା ପୋଲିସର ନଜର ରହିଥିବା SDPO ପ୍ରକାଶ କରିଛନ୍ତି। ଆକ୍ଚୁଆଲି COVID-19 ପ୍ରିଭେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ଘୋଷଣା କରାଯାଇଥିଲା, ଏବଂ ଏଥିରେ ଯେଉଁଥିରେ କି ଅଫ୍ସପ୍ ଅନ୍ସପ୍ ଏବଂ ମଦଭାଟି ବନ୍ଦ କରାଯାଇଛି। ତ ଏହାର ସୁଯୋଗ ନେଇ କିଛି ମିସ୍କ୍ରିଏଣ୍ଟସ୍ ଜଙ୍ଗଲ ଭିତରେ ସେମାନେ ଇଲିଗାଲ ମହୁଆକୁ ପଚେଇକି ସେମାନେ ତାଙ୍କର ଇଲିଗାଲ ଡିଷ୍ଟିଲେସନ୍ କରନ୍ତି ଏବଂ ସେମାନେ ଟାଉନସିପ୍ ଆଉ ଇଣ୍ଟେରିୟର ପାର୍ଟ ଅଫ୍ ଦି ଭିଲେଜ୍କୁ ସପ୍ଲାଏ କରନ୍ତି। ଏହି ଖବର ଗତକାଲି ପୂର୍ବରୁ IIC ପ୍ରଭାତ ମହାନ୍ତି ଖବର ମିଳିଥିଲା ଯେ ସେମାନେ ଏହି ପ୍ରକାର ପ୍ରୋସେସ୍ରେ ଆଣୁଛନ୍ତି ରାନ୍ଧିକିରି। ତ ସେଥିଲାଗି ସେମାନେ ଟିମ୍ ଯାଇକି ଯେତେବେଳେ ରେଡ୍ କରିବାକୁ ଗଲେ ସେମାନେ ସକ୍ସେସଫୁଲ୍ ହୋଇପାରିନଥିଲେ। ତ ଗତକାଲି ମଧ୍ୟ ଗୋଟେ ଖବର ଆସିଲା ଯେ ବୁଦ୍ଧିପୁଡ଼ା ଜଙ୍ଗଲ ଯାଇକିରି ସେମାନେ କ୍ରସ୍ କରୁଛନ୍ତି। ତ ସେଇଥିରେ ସେମାନେ ଗୋଟେ ଟେମ୍ପୋରାରି ଆର୍ଟିଫିସିଆଲ ଗୋଟେ ଜୁଆ ଆଡ୍ଡା ତିଆରି କରିଥିଲେ, ଯେଉଁଥିରେ କି ଆମର ପୋଲିସ ପର୍ସନାଲ ମଧ୍ୟରୁ IIC ପ୍ରଭାତ ମହାନ୍ତି ଏବଂ TOP ହାବିଲଦାର ଖମାରୀ ଆଉ OFF ସଦଳ ବଳେ ସେଇ ଖେଳରେ ଏଙ୍ଗେଜ୍ ରହିଲା ଭଳି ଆକ୍ସନ୍ କଲେ, ଏବଂ ଯେଉଁଥିରେ କି ସେମାନେ ଜାଣିପାରିନଥିଲେ ଏବଂ ସେମାନେ ଯେତେବେଳେ ପଜେସନ୍ କରିକି ଧରିକି ଆସିକି ଟ୍ରାନ୍ସପୋର୍ଟ କରିବା ପାଇଁ ଆଣୁଥିଲେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏହିପରି ଭାବରେ ସେମାନଙ୍କଠାରୁ ପିଓର ଡିଷ୍ଟିଲେସନ୍ ମଦ 71 ଲିଟର୍ସ ଆଉ 11 ଜଣଙ୍କୁ ରାଉଣ୍ଡ ଅପ୍ କରିଥିଲେ ଏବଂ ତାକୁ ଧରିକି ଆଣିଲା ପରେ ବର୍ତ୍ତମାନ 8 କେସ୍ ରୁଜୁ କରାଯାଇଛି ଏବଂ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। ଏ ଖବର ପାଇଲା ପରେ ମୁଁ ବହୁତ ବିଚଳିତ ହେଲି, କାରଣ ବହୁତ ସମୟରେ ମୁଁ ମୋର ପ୍ରଚେଷ୍ଟା ଜାରି ରଖିଥିଲି ତାଙ୍କୁ କାବୁ କରିବା ପାଇଁ, କିନ୍ତୁ ସେମାନେ ଦୁର୍ବୃତ୍ତମାନେ ସବୁ ଆମ କବଳ ଖସି ଯାଉଥିଲେ। ତେଣୁ ଗୋଟେ ଅଭିନବ ପ୍ରଥା ଆରମ୍ଭ କଲି ନିଜେ ଏବଂ ମୋର TOP ହାବିଲଦାର ଏବଂ ମୋର ଷ୍ଟାଫ୍କୁ ନେଇ ବୁଢ଼ୀପଡ଼ା ଜଙ୍ଗଲରେ ନିଜେ ଜୁଆ ଖେଳୁଥିବାର ଏକ ଅଭିନୟ କଲି। ସେ ବାକି ପର୍ସନ୍ ମାନେ ଜାଣିପାରିଲେନି, ସେଆକୁ ପ୍ରତିବଦ୍ଧ ସେବାଟା ଆସିଲା ବେଳେ ଗୋଟି ଗୋଟି ସମୟ କାବୁ କରି ଏଇଟା ଥିଲା ମୋର ଆଶା। ଆଜ୍ଞା।